ନମସ୍କାର ଜଗନ୍ନାଥ। ଆମେ ମତେ ଯାଉଛୁ ବୁଲିବାକୁ ବର୍ତ୍ତମାନ ଘରେ ବ୍ରହ୍ମପୁର ବୁଲିବାକୁ ଯାଉଛୁ। ସବୁ ରେଡି ସାରିଲାଣି, ରାତି ବର୍ତ୍ତମାନ 2ଟା ରାତି ହେଇଛି, ସବୁ ରେଡି ହେଲାଣି ଦେଖନ୍ତୁ। ଆଉ ବାଟଟା କଣ ଏନ୍ଜୟମେଣ୍ଟ ଆମେ ଆସିକି ପହଞ୍ଚି ଗଲୁ ସିଦ୍ଧ ଭୈରବୀ ମନ୍ଦିରଠି ପହଞ୍ଚି ଗଲୁଣି। ତ ଗାଡ଼ି ଆମ ସେଇଠି ଥୁଆ ହେଇଛି, ଆମେ ସବୁ ବାହାରେ ଅଛୁ। ଆଉ ଯୋଉ ଆମର ଆସିଥିଲେ ଯୋଉ ଅଗାଧମାନେ ଆସିଥିଲେ, ଅଗାଧମାନେ ଗାଧଉଛନ୍ତି। ଆମେ ଗାଧୁଆମାନେ ବାହାରେ ଏପଟ ସେପଟ ହଉଛି, ସମସ୍ତେ ଗାଧୋଇ ପାଧି ଆସିଲା ପରେ ରେଡି ହେଇକି ମନ୍ଦିରକୁ ଯିବୁ, ମାଙ୍କ ଦର୍ଶନ ଦେଖିବାକୁ ଯିବୁ। ଚାଲନ୍ତୁ ଯିବା ଦେଖିବା କଣ ମନ୍ଦିରରେ ଏତିକି ହେଇଛି।